ଭାଇମାନେ, ନୂଆପଡ଼ାରେ ଆସୁଥିବା ନିର୍ବାଚନକୁ ନେଇ ରାନୀ ପଣ୍ଡା ମ୍ୟାଡାମ କ'ଣ କହୁଛନ୍ତି, ଭିଡ଼ିଓଟିକୁ ଦେଖିଲ, ତାପରେ ମୁଁ କିଛି କହିବି। ତମେ ଢୋଲିଆ ହେଲେ ଆମେ ହେଉଛୁ ପୁରୁଣା ଢୋଲ ବଜା। ତେଣୁ ଆମେ ବି ଢୋଲ ବଜିବୁ, ତମେ ବି ବଜା। ମଇଦାନରେ ତମେ ଏପଟୁ ଆସିବ, ଆମେ ସେପଟୁ ଯିବୁ। ଦେଖିବା କାହା ସମର୍ଥନ କେତେ। ଯେ କାଲି ସକାଳେ କହୁଥିଲେ ଯେ ନବୀନ ବାବୁ ହେଉଛନ୍ତି ମୋର ବାପା। ଆରେ, ଯିଏ ନିଜ ବାପାର ହେଇନି, ସେ ନବୀନ ବାବୁକୁ ବାପା କହିକି ନବୀନ ବାବୁର ହବ କେମିତି? ରାତାରାତ ଚେଞ୍ଜ ଚାଞ୍ଜ ହେଇକିରି ନିଜ ମୁଣ୍ଡକୁ ବିକି ଦେଇକି ନିଜେ ଚେଞ୍ଜ ହେଲା ପରେ ଦଳରେ ମିଶି ଯାଉଛନ୍ତି। ତାହେଲେ ସେ ନୂଆପଡ଼ାବାସୀର କେମିତି ହବ? ସେ ଶଳା ରାତାରାତି ନୂଆପଡ଼ାବାସୀଙ୍କୁ ବିକି ଦେଇଥିବ। ଏଣ୍ଡୁଅ ନିଜର ରଙ୍ଗ ବଦଳାଏ ବୋଲି ଆପଣମାନେ ସମସ୍ତେ ଜାଣିଥିବେ। ଠିକ୍ ସେମିତି କିଛି ଲୋକମାନେ ଏମିତି ଅଛନ୍ତି ଯେ ଯିଏକି କିଛି ଟଙ୍କା ପାଇଁ ନିଜର ମୁଣ୍ଡଟାକୁ ବିକ୍ରି କରିଦେଇଛନ୍ତି। ଆଉ ଆପଣମାନେ ଏଇ ଜିନିଷଟିକୁ ତ ଭଲସେ ଜାଣିଥିବେ। ଆଉ ମୁଁ ଏକଥାଟି ଏଥିପାଇଁ କହୁଛି ଯେ ଯିଏ ନିଜ ବାପର ହେଇପାରିଲାନି, ସିଏ କେମିତି ଓଡ଼ିଶାବାସୀ ଲୋକମାନଙ୍କ ସେବାରେ ଆସିବ?